ଆଜି ଆମର ପୂଜା ଚାଲିଛି। ଆଜିକି ପୂଜା ଆପଣମାନେ ଜାଣିଥିବେ ପୂଜା ଚାଲିଛି। ଆମର ତ ଗୋଟିଏ ଘର, ପୂଜା ଚାଲିଛି ଆମର। ପୂଜା ସରିଗଲାଣି ଏବେ। ଆଜି କି ପୂଜା? ଶୁଦ୍ଧ ସାବ୍ରତ। ଆଜି ଶୁଦ୍ଧ ସାବ୍ରତ ସରିଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଝୋଟି ମୁଟି ସବୁ ପଡ଼ିଯାଇଛି। ଗୁରୁବାର ଶୁଦ୍ଧ ସାବ୍ରତ ଛିଡ଼ା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋର ହେଉଛି ମୋ ଫ୍ୟାମିଲିର ଭାଇ କିମ୍ବା ଭଉଣୀ କିମ୍ବା ଛୋଟ ଭାଇ କିମ୍ବା ବଡ଼ ଭାଇ ସମସ୍ତଙ୍କୁ ମୋର ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଭଲ ରୁହନ୍ତୁ। ଆଜି ହେଉଛି 8 ବାଜିଗଲାଣି। ଏବେ ମୋର କାମ ସରିଲାଣି। ଏବେ ଆମେ ଯିବା ମେଡ଼ିସିନ୍ ଷ୍ଟୋର୍ ଯିବା। ଆମର ପୂଜା ହେଉଥିଲା ଶୁଦ୍ଧ ସାବ୍ରତ। କେମିତି ପୂଜା ହେଇଛି ଆପଣ ଦେଖନ୍ତୁ, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଭିଅସ୍ଲି ଆସିଯାଇଛୁ ବର୍ତ୍ତମାନ ଟିଫିନ୍ କରିବାକୁ। ବର୍ତ୍ତମାନ ଜଷ୍ଟ ଟିଫିନ୍ କରିବା। ଆମ ତିହିଡ଼ି ମାର୍କେଟରେ ଗୋଟେ ହୋଟେଲ୍ ଅଛି, ସେ ମୋର ମନ୍ଦିର ଧରି କଲ୍ୟାଣ ମଣ୍ଡପ ସାଇଡ଼୍ରେ। ସେ ଅଭିଅସ୍ଲି ବର୍ତ୍ତମାନ ଆସିଗଲି ଟିଫିନ୍ କରିବାକୁ। ଟିଫିନ୍ କରିକି ବର୍ତ୍ତମାନ ପଳେଇବି ମେଡ଼ିସିନ୍ ଷ୍ଟୋର୍ରେ ଡ୍ୟୁଟି କରିକି। ମୋର ଅଛି ଭଦ୍ରକରେ ଡ୍ୟୁଟି, ଆଜି ଡ୍ୟୁଟି କରିବାକୁ ଯିବି। ଯିବା ଟିଫିନ୍ କରିବାକୁ, କ'ଣ ଦେବେ ଖାଇବା ପାଇଁ, କ'ଣ କ'ଣ ଅଛି ଦେଖନ୍ତୁ। ଦହିବରା ଅଛି, ଆଉ ହେଉଛି ମିଠା ବି ଅଛି, ଘୁଗୁନି ଘୁଗୁନି ଅଛି। ଦେଖି କ'ଣ ଦେବେ ଖାଇବାକୁ, କ'ଣ ଅଛି ବର୍ତ୍ତମାନ? ବରା ମୋତେ ଦିଅ, ବରା ଦିଅ, ଘୁଗୁନି ଦିଅ, ବରା ଦିଅ, ଘୁଗୁନି ଦିଅ। କୁନି କୁନି ଝିଅ ଖାଉଛନ୍ତି, ଏଠି ଟିଫିନ୍ କରୁଛନ୍ତି। ଅଭିଅସ୍ଲି ଆମର ଟିଫିନ୍ ପଳେଇ ଆସିଛି ଟେବୁଲ ଉପରକୁ। ଆମ ଅଳଦା ପିନ୍ଧୁଛନ୍ତି, କାମ ସରିଲାଣି। ଏବେ ଟିକେ ଖାଇଦେଇକି ପଳେଇବା ମେଡ଼ିସିନ୍ ଷ୍ଟୋର୍ ଯିବା। ମୋର ଆଜି ଡ୍ୟୁଟି ବି ଅଛି, ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋ ମାଆ କ'ଣ କରୁଛନ୍ତି, ମାଛ ଖେଳୁଛନ୍ତି। ମାଛ ଦେଶୀ ମାଛ, ଏଇଟା ମାନେ ହେଉଛି ଆମର ନଈ ବୁହା ହେଉଥିଲା, ନଈ ଧରା ହେଇକି ବର୍ତ୍ତମାନ ମା ଖେଳୁଛନ୍ତି ମାଛ। ମୁଁ ବର୍ତ୍ତମାନ ସବୁ କାମ ସାରିଲିଣି, ମାଛ ଖେଳା ହେଉଛି ଆମର। ମାଛ ଖାଇ ଏବେ ପଖାଳ ଭାତ ଖାଇଦେଇକି ଏବେ ଯିବା ଆମେ ଡ୍ୟୁଟି ଭଦ୍ରକ। ଦେଖନ୍ତୁ ବର୍ତ୍ତମାନ ମାଛ, ଦେଖନ୍ତୁ ଆପଣ ଆପଣ ବି ଖାଉଥିବେ ଏଇ ମାଛ କେମିତି ଦେଖାଉ, ଦେଖନ୍ତୁ। ଦୟାକରି ଆପଣମାନେ ଯିଏ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ
ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ପାଏ। ଜୟ ଜଗନ୍ନାଥ। ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।